ଭାଇ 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 ଆଜି ଜଣେ ବ୍ୟାଙ୍କକୁ 10 ଲକ୍ଷ ଟଙ୍କା ଉଠେଇବାକୁ ଆସିଛି। 10 ଲକ୍ଷ? ଭାଇ ହଁ 10 ଲକ୍ଷ। କୋଉ ବ୍ୟାଙ୍କରୁ? IDFC ବ୍ୟାଙ୍କ। ଲାଗିଗଲାରେ ଲଟେରୀ। ଏଠି ବସ୍। ଆଇସୁ ଏଠି ବସ୍। ଆଜି ସୌମିତ୍ର ଭାଇ ଆସିଛି ବ୍ୟାଙ୍କକୁ ପଇସା ଉଠେଇ। ତାକୁ ରାସ୍ତାରେ ଛାପ ଜଲ୍ଦି। ହଉ ଚାଲ ଚାଲ। ଗୋଟିଏ ଭାଇକି ଫୋନଟା କରିଦିଆ। କାମ ହେଇଗଲା ଜଲ୍ଦି ଆସ। ହଁ ମୁଁ ଯାଉଛି ଯାଉଛି। ସେ କୁଆଡ଼େ ଗଲା? ଭିତରେ ଅଛି। ହଁ ରଖିଥାଉ ଥାଉ। ହଁ ମୁଁ ତାକୁ ଫୋନ୍ଟା ନଗାଏ। ହ୍ୟାଲୋ। ବୁଝାଉଛି।